ପୂଜା 17 ବର୍ଷର ଝିଅଟିଏ। ବେଶ ଖୁସିରେ ଗାଁ ଦାଣ୍ଡରେ ବୁଲୁଥିଲା। ସାଙ୍ଗସାଥି ସହ ଖେଳୁଥିଲା, କିନ୍ତୁ ପାଠ ପଢ଼ୁନଥିଲା ଝିଅଟି। ଆଉ ସବୁ କିଛି ଆସୁଥାଏ। କିଛି ଦିନ ପରେ ଝିଅଟିର ବାହାଘର ହୋଇଯାଏ। ସ୍ୱାମୀ ବାହାରେ ରହୁଥାନ୍ତି। ସ୍ୱାମୀ ସ୍ତ୍ରୀ ବେଶ ଖୁସିରେ ରହୁଥାନ୍ତି। କିଛି ଦିନ ପରେ ଗାଁରେ ରହିଲା ପରେ ସ୍ୱାମୀ ବାହାରକୁ ଚାଲିଗଲେ। ସେ ସବୁବେଳେ ପୂଜା ପାଖକୁ ଚିଠିଟିଏ ପଠାନ୍ତି। ଥରେ ସେ ଚିଠି ପଠାଇଛନ୍ତି। ଗୋଟିଏ ଖଳ ପ୍ରକୃତିର ସ୍ତ୍ରୀ ଲୋକ ସେ ଚିଠିଟି ପଢ଼ୁଛି। ପୂଜା ଉପରେ ରାଗିଯାଇ ତାକୁ ସବୁ ଭୁଲ ଚିଠି ପଢ଼ି ଶୁଣାଏ। କୁହେ, ତୋ ସ୍ୱାମୀ ତୋତେ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ସେ ଅନ୍ୟ ଜଣେ ସ୍ତ୍ରୀଙ୍କ ସହ ରହିବାକୁ ଚାହୁଁଛନ୍ତି। ଏହା ଶୁଣି ପୂଜାର ପାଦ ତଳୁ ମାଟି ଖସେ। ସେ ରାଗରେ ସ୍ୱାମୀଙ୍କୁ ଇଆଡ଼ୁ ସିଆଡ଼ୁ ସବୁ କୁହେ। ବହୁତ କାନ୍ଦେ। ସେହି ରାସ୍ତାରେ ଅନ୍ୟ ଜଣେ ସ୍ତ୍ରୀ ଲୋକ ଯାଉଥିଲେ। ଏହାର କାନ୍ଦ ଶୁଣି ପଚାରିଲେ, କ'ଣ ହେଲା ପୂଜା? କିଛି କ'ଣ ହେଇଛି କି? ସେ ଚିଠିଟିକୁ ଦେଖାଇଦେଲା। ଦେଖାଇଲା ପରେ କହିଲା, ଏଇଥିରେ କିଛି ଲେଖା ହୋଇଛି, ମୋତେ ମୋ ସ୍ୱାମୀ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ସ୍ତ୍ରୀ ଲୋକଟି ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ଆଶ୍ଚର୍ଯ୍ୟ ହୋଇ କହିଲା, ଚିଠିଟି ଦେଖିବା କ'ଣ ଲେଖା ହୋଇଛି ସେଇଥିରେ। ଚିଠିଟି ଯେତେବେଳେ ପଢ଼ିଲା, ସେଥିରେ ଲେଖା ଥିଲା, ମୋର ପୂଜା, ମୋ ଦେହ ବହୁତ ଖରାପ ଅଛି। ମୁଁ କଟକ ମେଡ଼ିକାଲ ଯାଉଛି, ସେଠାକୁ ତୁ ଆସିବୁ। ଏହା ଶୁଣିବା ପରେ ପୂଜା ନିଜକୁ ଧିକ୍କାର କରି କହିଲା, ମୁଁ ମୋ ସ୍ୱାମୀଙ୍କୁ କେତେ ଗାଳି ଦେଲି। ଛି, ପାଠ ନ ପଢ଼ିଥିବାରୁ ଏମିତି ଶୁଣିବାକୁ ପଡ଼ୁଛି। ସତରେ ଦୁନିଆଟା କେତେ ମତଲବ।